ନମସ୍କାର, ମୁଁ ଚିନ୍ମୟୀ ମିସ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମର ଚାଲିଛି ଶୀତ ଋତୁ। ତ ଶୀତ ତ ହେଉଛି, କିନ୍ତୁ ତା ଦ୍ୱାରା ବି ଆମର କିଛି ଉପକାର ବି ହେଉଛି। ତ ସେ ଶୀତର ଉପକାରିତାକୁ ନେଇକି ମୁଁ କିଛି କବିତା ଲେଖିବା ପାଇଁ ଚାହୁଁଛି। କେମିତି ଲାଗିଲା ଆପଣମାନେ ଶୁଣିବେ, କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ ବଟନ୍ଟିକୁ କ୍ଲିକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ଟାକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆମେ ଲେଖିବା ଶୀତ ବଡ଼ ଉପକାରୀ। ଏକ ପରେ ଆନ ଛଅଟି ଋତୁ, ବରଷକେ ଥରେ ଆସେ, ଦୁଇ ଦୁଇ ମାସ ରାଜୁତି କରନ୍ତି, ପ୍ରକୃତି ରାଣୀ ହସେ। ହେମନ୍ତ ଶେଷରେ ପୌଷ ମାଘ ଆସେ, ଶୀତ ଋତୁ ପାଳି ପଡ଼େ, ବୁଢ଼ା ବୁଢ଼ୀ ସର୍ବେ ଥରି ଯାଉଥାନ୍ତି, ବୁକୁ ଭରା ଥଣ୍ଡା ଜାଡ଼େ। କାଲୁଆ ପବନ କୋହଲା ମାରଇ, ଦେହ ହାତ ଉଠେ ଥରି, ଚାଷୀ ଭାଇ କରେ ଫସଲ ଅମଳ, ନଯାଇ ଶୀତକୁ ଡରି। ପୋଖରୀ ପାଣିରେ ଫୁଟେ କଇଁ ପଦ୍ମ, ଦିଶୁଥାଏ କି ସୁନ୍ଦର। ଶୀତ ଦିନେ ପରା କେତେ ଯେ ପରିବା, ବିଲାତି କୋବି ଗାଜର। ଶୀତ ସଙ୍ଗେ ଆସ ବସିବା ଯେ ମିତ, ଶୀତ ସଙ୍ଗେ ଆସ, ବସିବା ଯେ ମିତ, ନ ଯାଇ ତାହାକୁ ଡରି। ଆସିଲେ ଶୀତ ରୋଗ ଚାଲିଯାଏ, ସେ ଆମ ବଡ଼ ଉପକାରୀ। କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ।